केन्द्रापड़ा जिला पटामुंडाई रे अभावनीय घटना पोखरी भितर उद्धार हेला वृद्धंक मृतदेह मृतक हेले दांडी साही गाँर पीतांबर साहू गत 21 तारिखर निखोज थिले पीतांबर गतकाली दमकल बाहिनी बहु खोजाखोजी करिथिले मध्य तांकर मृतदेह मिली नथिला आज सकाळु निकटस्थ पोखरी रे पीतांबरंक मृतदेह भासुथिबा देखिबाकु मिलिछि। संपर्करे अधिक सूचना देबा पई फोन लाइन रे जोडी होइछन्ते आम प्रतिनिधि सरोज रथ। सरोज, पूरा घटना कोन रहिथिला? ଦେଖନ୍ତୁ ମଧୁ, ନିହାତି ଭାବରେ ଆଜି କହିପାରିବା ପଟ୍ଟାମୁଣ୍ଡେଇ ଦାଣ୍ଡିସାହି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 21 ତାରିଖରୁ ଦାଣ୍ଡିସାହିର ଯେ ପୀତାମ୍ବର ସାହୁ ଅଛନ୍ତି, ବୃଦ୍ଧା ବୟସ ପାଖାପାଖି 60 ରୁ 65 ବର୍ଷ ହବ। ଗତ 21 ତାରିଖରୁ ଘରୁ କୁଆଡେ ଚାଲି ଯାଇଥିଲେ ବା ନିଖୋଜ ଥିଲେ। ଘର ଲୋକ ବହୁତ ଖୋଜାଖୋଜି କରିଥିଲେ, ପରେ ପୋଲିସ ଷ୍ଟେସନ ପାଖ ପୋଲିସ ଷ୍ଟେସନରେ ନିଖୋଜ ରିପୋର୍ଟ ମଧ୍ୟ ଦେଇଥିଲେ, ତେବେ ତଥାପି କୌଣସି ସନ୍ଧାନ ମିଳିନଥିଲା ପୀତାମ୍ବରଙ୍କର। ତେବେ ଗତକାଲି ଯେତେବେଳେ ପୁଣି ଆଉ ଥରେ ଖୋଜାଖୋଜି କରିବାକୁ ଯାଇଥିଲେ, ଦମକଳ ବାହିନୀର ସହାୟତା ନେଇଥିଲେ, ଓଡ୍ରାଫ ଟିମ୍ର ସହାୟତା ନେଇଥିଲେ, ଓଡ୍ରାଫ ଟିମ୍ ଆଉ ଦମକଳ ବାହିନୀ ଆସି ଖୋଜାଖୋଜି କରିଥିଲେ। ବହୁ ଖୋଜ ପାଖ ପୋଖରୀ ହଉ ପାଖ ନଦୀ ହଉ, ଏସବୁ ସ୍ଥାନରେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ତଥାପି କୌଣସି ସନ୍ଧାନ ମିଳିନଥିଲା। ତେବେ ଆଜି ସକାଳୁ ସକାଳୁ ପୀତାମ୍ବରଙ୍କର ମୃତ ଶରୀର ସେଇ ପାଖ ସେଇ ଦାଣ୍ଡିସାହି ଗାଁର ପାଖ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା ଗାଁ ଲୋକ। ତେବେ ଗାଁ ଲୋକ ସେଠାରେ ପହଞ୍ଚି ଶବକୁ ଉଦ୍ଧାର କରୁଛନ୍ତି। ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିନି, ସେ ପୋଲିସ ସହିତ ଆମେ ଆଲୋଚନା କରୁଥିଲୁ। ପୋଲିସର କହିବା ଅନୁଯାୟୀ ଯେହେତୁ କୌଣସି ଦାଗ ଚିହ୍ନ ନାହିଁ, ହୁଏତ ପଡ଼ିଯାଇଥାଇ ପାରନ୍ତି ପୀତାମ୍ବର, କିନ୍ତୁ କିମ୍ବା ଅନ୍ୟ କୌଣସି କାରଣ ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ତଦନ୍ତ ପରେ ଯାହା ସାମ୍ନାକୁ ସତ୍ୟ ସାମ୍ନାକୁ ଆସିବ। ମଧୁ, ନିଶ୍ଚିତ ଭାବରେ କିଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସରୋଜ ରଥ, ରହିଥିଲେ ଆମ ପ୍ରତିନିଧି ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।